ଜିଲ୍ଲାରେ ଦୀର୍ଘ 8 ମାସ ହେଲା ସାର୍ କୋର୍ଟ ବନ୍ଦ ଅଛି। ସାର୍ ଯେଉଁମାନେ ଛୋଟିଆ କେସ୍ରେ ବି ପୋଲିସ ଆରେଷ୍ଟ କରୁଛନ୍ତି, ଜେଲ୍ ଭର୍ତ୍ତି ହେଇକିରି କୋରାପୁଟ ଜେଲ୍ ବି ସାର୍ ସେମିତି ସାର୍ ମାନ୍ୟବର ମନ୍ତ୍ରୀଙ୍କୁ ବି ଆମେ ଗଲାକାଲି ଯିଏକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କମିଟି କରିଛନ୍ତି, ପାର୍ମାନେଣ୍ଟ କମିଟି କରିଛନ୍ତି, ଆଡିସନ ଚିଫ୍ ସେକ୍ରେଟେରୀ ହୋମ୍ ଏବଂ ତାହେଲେ ଅନ୍ୟାନ୍ୟ 4 ଜଣ ସଭ୍ୟ ଅଛନ୍ତି। ଆମେ କାଲି ଫାଇନାନ୍ସ ସେକ୍ରେଟେରୀ ଦେଖା କରିଥିଲୁ, ଆଡିସନ ଚିଫ୍ ସେକ୍ରେଟେରୀ ହୋମ୍କୁ ଦେଖା କରିଥିଲୁ, ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଆମେ ଦେଖା କରିଥିଲୁ ଏବଂ ଅନ୍ୟାନ୍ୟମାନଙ୍କୁ ଏହାକୁ ଦେଖା କରିଥିଲୁ, ସେକ୍ରେଟେରୀ ଲଙ୍କୁ ଦେଖା କରିଥିଲୁ। ସାର୍ ମୁଁ ଆପଣଙ୍କୁ ଗୋଟିଏ ଅନୁରୋଧ କରିବି, 8 ମାସ ହୋଇଗଲା ବିଫୋର୍ ଇଲେକ୍ସନ୍, ସମ୍ପୂର୍ଣ୍ଣ ପ୍ରତ୍ୟେକ ଜେଲ୍ କୋର୍ଟରୁ ଆରମ୍ଭ କରିକି ଡିଷ୍ଟ୍ରିକ୍ଟ କୋର୍ଟ ପର୍ଯ୍ୟନ୍ତ ସବୁ ବନ୍ଦ ରହିଛି, ଶହ ଶହ ଲୋକ ଜେଲ୍ ଭିତରେ ଅଛନ୍ତି। ଦୁର୍ଭାଗ୍ୟ ଯୋଉ କଥା କମିଶନଙ୍କ ରିପୋର୍ଟ ଯୋଉଟାକି କମିଶନ ବନ୍ଦ କମିଶନ ରିପୋର୍ଟ ଦେଇଥିଲେ ଯୋଉଟାକି ସେଡ୍ୟୁଲ୍ ଏରିଆ ପାଇଁ କନ୍ସିଡର କରିବା ପାଇଁ ଯୋଉଟା ଆଦିବାସୀ ଅର୍ଜନ କରିବେ ସେଟା ପୁରା ଆପଣ ପଶ୍ଚିମ ଓଡ଼ିଶାରେ କୋର୍ଟ କଲେ ବି ଆମର ଆପତ୍ତି ନାହିଁ, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ସେଡ୍ୟୁଲ୍ ଏରିଆ ଜିଲ୍ଲାରେ ଯୋଉଠାକି ଆଦିବାସୀମାନେ ମର୍ଡର କେସ୍ରେ ମଧ୍ୟ ଯେକୌଣସି କେସ୍ରେ ମଧ୍ୟ ହାଇକୋର୍ଟ ଆସିପାରୁନାହାନ୍ତି, କାରଣ ଅର୍ଥର ଅଭାବ। ଯଦି ଜୟପୁରଠାରେ ଯଦି ଆପଣ ଯଦି କୋର୍ଟ କରିବେ ଏବଂ ମାନ୍ୟବର ମୁଁ ଆପଣଙ୍କ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଏ ସେସନ୍ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଉତ୍ତର ଦେବେ ତାହେଲେ ନିଶ୍ଚିତ ଭାବରେ କିଛି ଫଳପ୍ରଦ ହେବ। ଧନ୍ୟବାଦ।